ଘସିପୁରାର ବିଜେଡି ବିଧାୟକ ବଦ୍ରୀ ନାରାୟଣ ପାତ୍ର ଗୁରୁତର। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଛାତିରେ ଏକ ବ୍ଲକେଜ୍ ହେବା ସହ ଇଣ୍ଟରନାଲ୍ ବ୍ଲିଡିଂ ହୋଇଥିବା ସୂଚନା ମିଳିଛି। ତେବେ ଶରୀରର କେଉଁ ସ୍ଥାନରୁ ସେହି ବ୍ଲିଡିଂ ହେଉଛି ତାହା ଜଣାପଡ଼ିନଥିବା ବେଳେ ସେଥିପାଇଁ ଚିକିତ୍ସା ଚାଲିଛି। ବିଧାୟକ ବଦ୍ରୀ ନାରାୟଣ ପାତ୍ରଙ୍କର ପୂର୍ବରୁ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଥିଲା। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନିଆଯାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।